ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ମୁଁ ପଳେଇ ଆସିଥିଲି ଭସାଣି ଦେଖିବାକୁ, ସେଇଟା ପୁଣି ଟାଙ୍ଗିକି। ତମାନେ କଟକ ଭୁବନେଶ୍ୱରରେ ତ ଭସାଣି ଦେଖିଥିବ, ତ ଆଜି ଆସି ଦେଖିବା ଟାଙ୍ଗି ଭସାଣି। ଟାଙ୍ଗି ଭସାଣି ଦେଖିବାକୁ ମୁଁ ଚାଲି ଆସିଥିଲି ଖରାବେଳେ, କାହିଁକିନା ଖରାବେଳେ ନ ଆସିଲେ ତ ଟ୍ରେନ୍ ନାହିଁ ନା ଟାଙ୍ଗିକି ଆସିବାକୁ, ପଛରେ ବାଇକ୍ରେ ଆସିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଖରାବେଳେ ଚାଲି ଆସିଲି ଟ୍ରେନ୍ ଆସିବା ସୁବିଧା। ଦେଖିବାକୁ ପାଇଲି 10 ବର୍ଷ ପିଲାଟି ବହୁତ ବଢ଼ିଆ ସେ ବ୍ୟାଟ୍ ବଜାଉଛି। ଆଗକୁ ଯିବା ଦେଖିଲି ଲୋକଙ୍କ ଭିଡ଼ ପ୍ରବଳ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ମୋତେ ଭିଡ଼ ଜାଗା ଯିବାକୁ ଭଲ ଲାଗେନି, ହେଲେ କେବେ ଦେଖିନଥିଲି ଟାଙ୍ଗି ଭସାଣି, ତ ଦେଖିବାକୁ ଚାଲି ଆସିଥିଲି। ସତ କଥା କହିବାକୁ ଗଲେ ମୋତେ ସେ ଭିଡ଼ ଜାଗା ଜମା ଭଲ ଲାଗେନି। ତ ଭସାଣି ଦେଖିବାକୁ ମାଡ଼ି ଯାଇଥିଲି ଆଗକୁ, ପିଲା ସବୁ ଦୌଡ଼ା ଦୌଡ଼ି ଯାଉଛନ୍ତି, ମାନେ ଲୋକଙ୍କ ଭିଡ଼ ଅଲଗା ପ୍ରକାର। ତାପରେ ବଜୁଥିଲା ଆମର ରାଜେଶ ମ୍ୟୁଜିକାଲ୍, ଆଭରେଜ୍ ବଜୁଥିଲା, ଏତେ ବି ଭଲ ନାହିଁ। ତ ଦେଖିବାକୁ ପଡ଼ିବ ସେ ଯେମିତି ଯାହା ବଜଉଛି ଆଉ। ସେଠି ଚାଲି ଆସିଥିଲୁ ଆମେ ପଡ଼ିଆ ଭିତରକୁ ଆସିକି ଚାଲି ଆସିଥିଲୁ ଏପଟ ସାଇଡ଼୍କୁ। ତ ଯେମିନି ଆମ ଜୟମା ସନ୍ତୋଷୀ ବଜାଉଥିଲେ, ସାଇଡ଼୍ରେ ଥିଲା ଆମର ରାବଣ ଦେଖିକି ପଡ଼ିଥିବ କେଡ଼େ ବଡ଼ ରାବଣଟେ ହେଇଛି, ଯେମିତି 10ଟା ମୁଣ୍ଡ ହେଲା କେଡ଼େ ବଡ଼ ରାବଣ, ସେଇଟା ପୁଣି ବ୍ଲୁ କଲର୍ର। ତ ପଡ଼ିଆ ବାହାରକୁ ଯାହା ଯାଇଥିଲୁ, କାହିଁକିନା ଶୁଣିବାକୁ ପାଇଥିଲୁ କି ବାହାରେ ହେଉଛି କଣ୍ଟେଷ୍ଟ, ମା ବାୟାଣୀ ଆଉ ସେ କେଡ଼ି ମ୍ୟୁଜିକାଲ୍ର। କେଡ଼ି ମ୍ୟୁଜିକାଲ୍ ତ ହାରିଗଲା। ତାପରେ ପଡ଼ିଆ ଭିତରକୁ ଆସିକି ଅର୍ଡ଼ର୍ କରିଦେଇଥିଲି ଗୋଟେ ଅଣ୍ଡା ରୋଲ୍ ଖାଇକି ମୁଁ ବାହାରି ପଡ଼ିଥିଲି ଷ୍ଟେସନ୍କୁ, କାହିଁକିନା ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଟ୍ରେନ୍ ପଳେଇଲେ ପୁଣି ଅସୁବିଧା ହେଇଯିବ।